ଆନନ୍ଦ ମୁଁ ଦେଲାରୁ ମୋର ଗୋଟେ ଭିଡିଓ ବନେଇ ଦଉ ନେ କେତେ ଦିନରେ ଖାଣି ପରା ନେଇ ଖା ଆନନ୍ଦ ଗୋଟେ ଫଟୋ ଉଠେଇଲୁ ସେଟା ନା ଆନନ୍ଦ ଗୋଟେ ଭିଡିଓ ବନେଇଲୁ ହଉ ଭିଡିଓ ହେଲା ଚାଲ ଆଜି ତ ଫଟୋ ଉଠେଇଛନ୍ତି ତାହେଲେ ପୋଷ୍ଟ କରିବା ଭାଇ ଆଉ ସେ ଫଟୋ ତଳା କିଛି ଲେଖିବାନି? ହଁ ଲେଖିବା ଗୋଟେ ଅସହାୟ ପିଲାକୁ ଆମେ ଖାଦ୍ୟ ଦେଲେ ଭଲ ଭିଉ ଯିବ ନା ଚାଲ ଚାଲ ପୋଷ୍ଟ ହେଇଗଲା ପରେ ଦେଖିବା କେତିକି ଲାଇକ୍ ଭିଉ ଆଉଛି ଚାଲ ଚେକ୍ କରିବା କେତେ ଲାଇକ୍ କମେଣ୍ଟ ସେୟାର ଗଲାଣି ଆରେ ବହୁତ ଭାଇରାଲ ତ ହେଇଗଲାଣି ହେଲେ କଣ ପାଇଁ ଭାଇ ତମେ ଯୋଉ ଦେଲା ସବୁ ଭିଡିଓ ଫଟୋ ଭିଡିଓ ଯୋଉ ବନେଇଲ ଦେଖିକିରି ମୋ ପେଟ ପୁରିଗଲା। ଭାଇ ମତେ ସେତେବେଳେ ସାହାଯ୍ୟ କରିବାକୁ ଆସିନଥିଲ ନିଜର ପ୍ରଶଂସା କରିବାକୁ ଆଉ ମୋର ଭଳିଆ ଭିକାରୀ ମଜାକ ଉଡାକୁ ଆସି